ବାପା ଫଳ ଦୋକାନୀ ଝିଅ ମାଟ୍ରିକରେ ପାଇଛି A1। ଝାରସୁଗୁଡ଼ା ବେଲପାହାଡ଼ ଅଞ୍ଚଳର ଓମ୍ ପ୍ରକାଶ ସା ଏବଂ ପୁରନ୍ଦା ସାଙ୍କ ଝିଅ ରୂପା ସା ପ୍ରକାଶ ପାଇଥିବା ମାଟ୍ରିକ ପରୀକ୍ଷାରେ A1 ଗ୍ରେଡ୍ ହାସଲ କରିଛନ୍ତି। ରୂପାଙ୍କ ସଂଘର୍ଷ ଏବଂ ସଫଳତା ସମସ୍ତଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛି। ଗିରିଧାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ରୂପାଙ୍କ ଏହି ସଫଳତା ପରେ ଅଞ୍ଚଳରେ ଖୁସିର ମାହୋଲ ଖେଳି ଯାଇଛି। ରୂପା ପ୍ରଥମରୁ ଜଣେ ମେଧାବୀ ଏବଂ କଠିନ ପରିଶ୍ରମୀ ହୋଇଥିବା ବେଳେ ଏବେ ଏହାର ଫଳ ତାଙ୍କୁ ମିଳିଛି। ପରିବାର ଆର୍ଥିକ ସ୍ଥିତି ଏତେଟା ଭଲ ନଥିଲେ ବି ନିଜର ନିଷ୍ଠା ଏବଂ ଅଧବସାୟ ତାଙ୍କର ଭବିଷ୍ୟତର ମାର୍ଗକୁ ପ୍ରଶସ୍ତ କରିଛି। ବହୁତ ପରିଶ୍ରମ କରିଛି, 10 ଘଣ୍ଟା ପାଠ ପଢ଼ିଛି, 4 ଘଣ୍ଟା ସେଲ୍ଫ ଷ୍ଟଡି, ଆଉ ବାକି 4 ଘଣ୍ଟା ଥି ସବୁ ସ୍କୁଲ ହୋମୱାର୍କ ସବୁ କରୁଥିଲି, ଆଉ ସେଟ୍ କ୍ୱେଶ୍ଚିନ୍ ବି ମଧ୍ୟ ପ୍ରାକ୍ଟିସ୍ କରୁଥିଲି। ସ୍କୁଲ ଆଡ଼ୁ ବି ବହୁତ ସପୋର୍ଟ ଥିଲା, ଗାଇଡ଼ ବହୁତ କରୁଥିଲା, ଆଉ ଘରୁ ବି ବହୁତ ଗାଇଡ଼ କରୁଥିଲେ, ସେଥିପାଇଁ ମୁଁ ଆଜି A1 ଗ୍ରେଡ଼୍ଟି ଆଣିଛି। ବହୁତ ଖୁସି ଲାଗ ରହେ ହଁ, ମୋ ଝିଅ ବାର ଅଫିସର ବନ୍ନା ଚାହତେ ହଁ, ଆଗକୁ ବଢ଼ନା ଚାହତେ ହଁ, ମା ମନକୁ ବହୁତ ଖୁସି ହଁ, ବହୁତ ପରିଶ୍ରମ କରେ, ଦିନ ରାତ ଦିନ ମେହନତ କରତେ ଥି। ମୋତେ ବହୁତ ଖୁସି ଲାଗୁଛି, ମୁଇଁ ବହୁତ ଖୁସି ଅଛି। ମୋ ଝିଅ ବହୁତ ପରିଶ୍ରମ କଲା, ଆମେ ଯେତିକି ଗାଇଡ଼ କଲୁ ତାର କଥା ରଖିଲା, ପଢ଼ବା ଲାଗି ତାର ବହୁତ ଧ୍ୟାନ ଥିଲା, ପଢ଼ିଲା, ଭଲ ମାର୍କ ଆଣିଲା, ଆମକୁ ବହୁତ ଖୁସି ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।